पाठ पढ़िया पाठ ना को मो सुखी गला कि पाठ भी हबो वीडियो भी हबो मजारे सब बने रहइबो। चलो देखिए टीन ओडिशा YouTube चैनल। नारिकेल समाकारा दृश्यन्ते हि सज्जना अन्ये बदरिकाकारा बहिरेव मनोहरा। आम वर्तमान तृतीय श्लोक पढ़ा। नारिकेल समाकारा दृश्यन्ते हि सज्जना अन्ये बदरिकाकारा बहिरेव मनोहरा। ये शब्द गुड़िक जो दिखाई ये जो नारिकेल बदरिक सज्जना अन्य एगुड़ किसी बुझुच तबे कि बुझुना आम बुझा। नारिकेल समाकारा नारिकेल कहले नड़िया नारिकेल हूँ नाड़िया नारिकेल समाकारा समाकारा जो रहा शब्दटा ये संधि रही समजुक्त आकारा समजुक्त आकारा नारिकेल सम आकारा सम बोले समान नड़िया परी आकार कहले आकृति है। नारिकेल कहले नड़िया सम कहले समान फा परी नड़िया समान फा नड़िया परी आकार बा रूप आकृति किए दृश्यन्ते देखा जाती नड़ियार रूप परी देखा जाती कौ मान सज्जना सत्युक्त जना संधि समास अलग एटा दशम श्रेणी पाठ नवम ना सत्युक्त जना सत्जन साधु लोक भद्र लोक उत्तम लोक समाज छो माने साधु लोक भद्र लोक बा उत्तम लोक से माने नड़ियार आकृति परी देखा जाती। कहीं कथा कहगला सहीटा मुझी श्लोक टीका बुझे दिए। सज्जन माने समाज रे नड़ियार आकृति परी देखा जाती। अन्ये अन्ये या माने अन्य माने अन्य बोले कौन अन्य माने बदरिकाकारा बदरिका जुक्त आकारा हस्ती बदरिका जुक्त आकारा बदरिका बोले जानिच जान जानले पकेटे पूरे छाड़बनी। बदरिका कहले बरकोली बदरिका कहले बरकोली आकार अन्य मान होती बरकोली आकार सज्जन गोष्ठी की छाड़देले आउ जो मानव मान रहिले से माने सब होती बरकोली परी से आकृति आकार कहले आकृति से आकृति वा से रूपटा से रूपटा बरकोली परी कौन बरकोली परी ना बहिरेव मनोहरा बही बही माने बाहर बहिरेव बही जुगुत एव बुझिपार ना बही जुगुत एव बही माने बाहर को एव बोले ही केवल बाहर को केवल बाहर को ही मनोहरा है मन हरती से मन को हरण कर सुंदर मनोहर करे सुंदर बाहर को देखा से सुंदर कौ मान अन्य माने क्या परी बरकोली परी किंतु सज्जन माने नड़िया परी एमानंकर रूप कहबार तात्पर्य नड़िया गोटे फल फल बोली कह जाए नड़िया फल उपरे गोटे आवरण थाए आवरण बोले कौन ढांकुणी घोड़णी से घोड़णीटा किए कत्ता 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 तल को किए थाए खोलपा खोलपा खोलपार अन्य नाम कौन सड़े बास एणु नड़ियार जो रस
ସେ ରସ ଉପରେ ଗୋଟେ ସଢ଼େଇ ତା ମାନେ ଗୋଟେ କାଠର ଆବରଣ ଥାଏ, ଗୋଟିଏ କାଠର ଆବରଣ, ସେଇଟା କଠିନ ହାର୍ଡ଼। ସେ ଯେଉଁ ସଢ଼େଇଟା ସେଇଟା କ'ଣ ହାତରେ ଚିପିଦେଲେ ଭାଙ୍ଗିଯିବ କି? ସେଇଟା ହାର୍ଡ଼, କୌଣସି ଅସ୍ତ୍ର ବିନା ତାକୁ ଭାଙ୍ଗି ହେବ ନାହିଁ। ଏଣୁ ନଡ଼ିଆର ଯେଉଁ କୋମଳ ରସ, ସେ କୋମଳ ରସ ଉପରେ ଗୋଟେ କାଠର ଆବରଣ ଥାଏ, ଯାହାର ନାମ ହେଉଛି ସଢ଼େଇ। ପୁଣି ସେଇ ଯେଉଁ ସଢ଼େଇର ଉପରେ ଆଉ ଗୋଟେ ତାଠୁ ବଳକା ଆବରଣ, ଏକ ତନ୍ତୁର ଆବରଣ। ତନ୍ତୁ କହିଲେ କ'ଣ? ସୂତା ଭଳିଆ ଯେଉଁ କତା ଗୁଡ଼ାକ ଛନ୍ଦା ଛନ୍ଦି ହେଇକିରି ଏମିତି ନିବିଡ଼ ଭାବରେ ରହିଥିବ ଯେ ଗୋଟିଏ ନଡ଼ିଆ ଛଡ଼େଇଲା ବେଳକୁ ମଣିଷ ଭାବୁଥିବ ଏଇଟା ନ ଖାଇଲେ ଭଲ, ଏତେ ପରିଶ୍ରମ କରି କ'ଣ ଛଡ଼େଇବ? ୟାମାନେ ଦୁଇ ପରସ୍ତ କଠିନ ଆବରଣ ତଳେ ରହିଥାଏ ସୁମଧୁର ସୁକୋମଳ ସୁସ୍ୱାଦୁକର ରସ, ସେଠି ହେଉଛି ନଡ଼ିଆର ରସ। ଏଣୁ ନଡ଼ିଆର ରସକୁ ଆମେ ପାଇବାକୁ ହେଲେ ତାର ଉପରେ ଯେଉଁ କଠିନତା ଆବରଣ ରହିଛି, କଠିନ ଆବରଣ ରହିଛି, ତାକୁ ଛଡ଼େଇବା ପରେ ଆମେ ତାର ରସଟାକୁ ପାଇବା। କହିବାର ତାତ୍ପର୍ଯ୍ୟ ସମାଜରେ ମାନେ ସଜ୍ଜନ, ଆମେ କହିଲେ ସଜ୍ଜନା ସତ୍ଜନା ଭଦ୍ରଲୋକ ବା ଉତ୍ତମ ବ୍ୟକ୍ତିତ୍ୱ, ଭଲ ଚରିତ୍ର ସବୁ ଲୋକମାନେ, ସାଧୁ ଲୋକମାନେ, ସେମାନଙ୍କର ହୃଦୟଟା, ତାଙ୍କ ମନ ଭିତରଟା ହେଉଛି ନଡ଼ିଆ ପରି ମଧୁର ଏବଂ ସୁସ୍ୱାଦୁକର। ନଡ଼ିଆଟା ଯେମିତି ମଧୁର, ଭିତର ରସଟା, ନଡ଼ିଆ ଭିତର ରସ ଯେମିତି ମଧୁର କୋମଳ ସୁସ୍ୱାଦୁକର, ସାଧୁ ଲୋକମାନଙ୍କର, ସଜ୍ଜନ ଲୋକମାନଙ୍କର ହୃଦୟଟା ସେହିପରି ମଧୁର ଗଭୀର କୋମଳ ହୃଦୟ ସେମାନଙ୍କର। ୟାମାନେ ସେମାନଙ୍କ ଅନ୍ତରରେ କ୍ଷମା ଥାଏ, ଦୟାର ଅନ୍ତର ତାଙ୍କର ଥରଳି ଯାଏ। କିନ୍ତୁ ନଡ଼ିଆର ବାହାରଟା କ'ଣ? କଠିନ। ସେମାନେ ବାହାରକୁ କଠୋର ଜଣାପଡ଼ନ୍ତି, ବାହାରକୁ କଠିନ ଦେଖାଯାଆନ୍ତି, କଥାରେ ହଉ ବ୍ୟବହାରରେ ହଉ ବାହାରକୁ କଠୋର, କିନ୍ତୁ ଭିତର କ'ଣ ତାଙ୍କର? ମଧୁର। ବୁଝିଲେ ନା ବୁଝିପାରିଲେନି? କହିବାର ଉଦ୍ଦେଶ୍ୟ ହେଉଛି ଜଣେ ସାଧୁ ଲୋକ ପାଖକୁ ଯଦି ଆମେ ଯିବା, ତାଙ୍କ ପାଖରୁ କିଛି ପାଇବା ପାଇଁ ଆଶା କରିକି ଯଦି ଆମେ ଯିବା, ଆମେ ଦେଖିବା ହଠାତ୍ ସିଏ ନରମ କଥା କହିବେନି। ୟାମାନେ କ'ଣ ଆମକୁ ଗାଳିମନ୍ଦ କରିବେ? ନାହିଁ, କିନ୍ତୁ ଯାହା କହିବେ ତା ଆମ ପାଇଁ କଷ୍ଟଦାୟକ, ଜଣାପଡ଼ିଯାଉଛି ଯେ ଭାରି ନିଷ୍ଠୁର, ଭାରି କଠୋର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଠୋରତା ଭିତରୁ ବାହାରିବ ନଡ଼ିଆର ରସ ପରି ମଧୁର ରସ। ଗୋଟେ ଏକ୍ଜାମ୍ପଲ୍ ଦେଇପାରେ ମୁଁ, ସାଧାରଣ ଉଦାହରଣ ଯିଏ ଦେବି, ତୁମର ଯିଏ ଗୁରୁ ବା ଅତୀତରେ ଯେଉଁମାନେ ଗୁରୁ ଥିଲେ, ଗୁରୁମାନେ ସଜ୍ଜନ ନା ଦୁର୍ଜନ? ସଜ୍ଜନ। ସଜ୍ଜନ। ଗୁରୁମାନେ ସଜ୍ଜନ, ସାଧୁ। କାହିଁକି? ସମାଜକୁ ସେମାନେ କ'ଣ କରୁଛନ୍ତି? ଶିକ୍ଷା ଦେଉଛନ୍ତି, ସମାଜକୁ ଶିକ୍ଷା ଦେଉଛନ୍ତି। ଦି ଟିଚର୍ସ ଆର୍ ନେସନ୍ ବିଲ୍ଡର୍ସ। ଜାତିର ନିର୍ମାତା ହେଉଛନ୍ତି କେଉଁମାନେ? ଶିକ୍ଷକମାନେ। ସେମାନେ ଜାତି ଗଠନ କରୁଛନ୍ତି, ଦେଶ ଗଠନ କରୁଛନ୍ତି, ମଣିଷ ତିଆର କରୁଛନ୍ତି କେଉଁମାନେ? ଶିକ୍ଷକମାନେ। ସେମାନେ କେବେ ଦୁର୍ଜନ ହେଇପାରିବେ ନାହିଁ, ସେମାନେ ହେଉଛନ୍ତି ସଜ୍ଜନ ଏବଂ ଯାହା କହିବେ ସତ କହିବେ। ଅବଶ୍ୟ ଆଜିକାଲି ସୋସାଇଟି ଅଲଗା ପ୍ରକାର ହେଲାଣି, ସେ କଥା ମୁଁ କହିପାରୁନି, କିନ୍ତୁ ଶିକ୍ଷକମାନଙ୍କର ଏଇ ଗୁଣଟା ଥାଏ। ଆମେ ଦେଖିବା ଶିକ୍ଷକଙ୍କ ପାଖକୁ ଛାତ୍ର ଜଣେ ଯଦି ଯିବ, ପାଠ ପଢ଼ିବା ପାଇଁ ଯିବ, କିଛି ବିଦ୍ୟା ଆଣିବା ପାଇଁ ଯିବ, ଆଜିକାଲି ସବୁ ହେଇଗଲାଣି, ସ୍କୁଲରେ ଆଡ଼ମିସନ୍ ହେଇଯାଉଛି, ପାଠ ପଢ଼ ହେଇଯାଉଛି। ଦିନେ ଉପମନ୍ୟୁ ଯାଇଥିଲା ଧୌମ୍ୟ ଋଷିଙ୍କ ପାଖ। ଧୌମ୍ୟ ଋଷି, ମହାଭାରତ ବର୍ଣ୍ଣିତ ପ୍ରସିଦ୍ଧ ଋଷି, ତାଙ୍କ ନାଁ ହେଉଛି ଧୌମ୍ୟ। ଦଶମ ଶ୍ରେଣୀରେ ସେ କଥା ପଢ଼ିବ। ଧୌମ୍ୟ ଋଷିଙ୍କ ପାଖକୁ ଉପମନ୍ୟୁ ଗଲା ପାଠ ପଢ଼ିବା ପାଇଁ, ଆଡ଼ମିସନ୍ କରିଦେଲା, ତାଙ୍କ ଆଶ୍ରମରେ ରହିଲା।
ଗୁରୁ ତାକୁ କହିଲେ ତୁ ଯା ଗାଈ ଚରେଇବୁ ଆଗ। ଗାଈ ଚରେଇଲା, ଜଙ୍ଗଲକୁ ଗଲା, ଖାଇବାକୁ କିଛି ଦିଅନ୍ତିନି, ଜଙ୍ଗଲରେ ଗାଈ ଛାଡ଼ିକି ଭିକ୍ଷା କରେ, ଭିକ୍ଷା କରିକି ଖାଏ। ଗୁରୁ ଯେମିତି ଜାଣିଲେ କହିଲେ ଏଇଟା ଠିକ୍ ନୁହଁ, ଭିକ୍ଷା ତମେ କ'ଣ ଖାଉଛ? ଯେତେ ଦିନ ପର୍ଯ୍ୟନ୍ତ ମୋ ଆଶ୍ରମରେ ଅଛ ତମେ ଯାହା ଉପାର୍ଜନ କରିବ ସେଇଟା ମୋର, ଭିକ୍ଷା ମୋତେ ଦେବ। ସେ ଭିକ୍ଷା ତୁମର ଅଧିକାର ନାହିଁ, ଯେହେତୁ ତମେ ମୋର ଅଧୀନରେ ଅଛ। ଭିକ୍ଷା ତାକୁ ଆଣିକି ଦେଲା, ଯାହା ଭିକ୍ଷା କଲା ଆଣିକି ଦେଇଦିଏ। ଏମିତି 2-3 ଦିନ ଗଲା, ଗୁରୁ ପଚାରିଲେ ଏବେ କ'ଣ ଖାଉଛ? ଆଉ ସେକେଣ୍ଡ ଟାଇମ୍ ଦ୍ୱିତୀୟ ଥର ଭିକ୍ଷା କରୁଛ। ଏଇଟା ବି ଠିକ୍ ନୁହେଁ। ଛଣକ ଦୁଆର ଯାଉ ତମେ 2 ଥର ମାଗିକିରି ଆଣିବ, ଅନ୍ୟ ଭିକାରୀ ଆସିଲେ ସେମାନେ ଫେରେଇ ଦେବେ। ଯାହାଦ୍ୱାରା ତମେ ଅନ୍ୟ ଭିକାରୀମାନଙ୍କର ଜୀବିକାରେ କ'ଣ କରୁଛ? ବାଧା ସୃଷ୍ଟି କରୁଛ, ବିଘ୍ନ ଦେଉଛ। ଇଏ ବି ଉଚିତ ନୁହେଁ। ଆମେ ଦ୍ୱିତୀୟ ଥର ଭିକ୍ଷା କରିବନି। ଦ୍ୱିତୀୟ ଥର ଭିକ୍ଷା କଲାନି, ଗାଈମାନଙ୍କର କ୍ଷୀର ଦୁହିଁକିରି ଖାଇଲା ଜଙ୍ଗଲରେ। ଗୁରୁ ପଚାରିଲେ କ'ଣ ଖାଉଛ? ନା ଗାଈମାନଙ୍କଠୁ କ୍ଷୀର ଦୁହିଁକିରି ଖାଉଛ। ନା ଏଇଟା ବି ଠିକ୍ ନୁହଁ, ଗାଈ ତମର, ତମେ ଘରୁ ଆଣିକିରି ଆସିଥିଲ ଗାଈ, ଗାଈ ମୋର, ମୁଁ ଜଗିବା ଦାୟିତ୍ୱ ଦେଇ ତମକୁ। ମୋର ଅଜ୍ଞାତରେ ତମେ କ୍ଷୀର ତାଙ୍କର ଖାଉଛ ମାନେ ତମେ ମୋ ସମ୍ପତ୍ତିକି ଚୋରି କରୁଛ। ଚୋର ହେବା ପାଇଁ ଆସିଛ ଏଠିକି, କ୍ଷୀର ଖାଇବାକୁ ଛାଡ଼ିଦେବ। ଆଉ 2-4 ଦିନ ଯାଇଛି, ଗୁରୁ ପୁଣି ପଚାରିଲେ, କହିଲେ ଏବେ କ'ଣ ଖାଉଛ? ଆପଣ ତ ସବୁ ବୃତ୍ତି ବନ୍ଦ କରିଦେଲେ, ଯାହା କରିଥିଲେ ସବୁ ବନ୍ଦ କରିଦେଲେ, କ'ଣ ଖାଇବି? ସେ ବାଛୁରୀ ଗୁଡ଼ାକ ମାଆଠୁ କ୍ଷୀର ଖାଆନ୍ତି, ମା' ପହ୍ନାରୁ କ୍ଷୀର ଖାଇକିରି, କ୍ଷୀର ଖାଇବା ଯେତେବେଳେ ବନ୍ଦ ହୁଏ ତାଙ୍କ ଓଠ ଯାକ ଫେଣ ସବୁ ଲାଗିଥାଏ। ସେ ଫେଣକୁ ମୁଁ ଚାଟୁଛି, ତାକୁ ଖାଇକିରି ବଞ୍ଚି। କି କଠୋର ପରୀକ୍ଷା ନାରୀ କେଳ ସମାକାର ତୃଷ୍ୟନ୍ତେ ପି ସଜ୍ଜନା। ବୁଝିପାରୁଛ ନା ନାହିଁ? ଉଦାହରଣଟା ସେଇଥିପାଇଁ ଦେଉଛି। ଗୁରୁ କ'ଣ ତାକୁ ମାରିବା ପାଇଁ କଥା କରୁଥିଲେ? ନା, ହୃଦୟ ତାଙ୍କର କଠୋର, ଆର ପରୀକ୍ଷା ନେଉଥିଲେ। ବୁଝିହେଲାଟି? ଏମିତି ହେଇକି ତାକୁ ବି ମନା କଲେ, କହିଲେ ଆରେ ବାବୁ, ବାଛୁରୀ ଯେଉଁ କ୍ଷୀର ଖାଇଲା ତା ମୁହଁରେ ଯେଉଁ ଫେଣ ଲାଗିଥିବ, ବାଛୁରୀ ଜିଭ ବାହାର କରି ସେ ଫେଣକୁ ଚାଟିବ, ସେଟା ତାର ଦାନା, ତୁ କାହିଁ ତା ଦାନା ପୁଣି ଖାଉଛୁ? ସବୁ ବାଟ ବନ୍ଦ ହେଇଗଲା। ଜଙ୍ଗଲ ଭିତରେ ଅରଖପତ୍ର ଖାଇଦେଲା, ବିଷ ପ୍ରକ୍ରିୟାରେ ଆଖି ନଷ୍ଟ ହେଇଗଲା, ଅନ୍ଧ ହେଇଗଲା। ଘରକୁ ଫେରିଲା ବାଟରେ କୂଅରେ ପଡ଼ିଗଲା, ଘରକୁ ଫେରିଲାନି। କଠୋର ହୃଦୟ ଗୁରୁଙ୍କର ତରଳିଗଲା। ସନ୍ଧ୍ୟାବେଳେ ପିଲାମାନଙ୍କୁ, ଅନ୍ୟ ଶିଷ୍ୟମାନଙ୍କୁ ଧରିକିରି ଜଙ୍ଗଲକୁ ଯାଇକି ଖୋଜି ଖୋଜି ନାଁ ଧରିକିରି ଜଙ୍ଗଲ ସାରା ଡାକିଲେ। କୂଅ ଭିତରେ ପଡ଼ିକିରି କହିଲା ମୁଁ ଏଇଠି ଅଛି। କୂଅରେ ପଡ଼ିଲେ, କେମିତି ପଡ଼ିଲ? ନା ଏମିତି ଏଇସବୁ ଘଟଣା ସବୁ କହିଦେଇଗଲା। ଆଚ୍ଛା, ଗୁରୁ ଚାହିଁଥିଲେ ତାକୁ ସେଇଠି ତାକୁ ମୁକ୍ତି କରିଦେଇ ପାରିଥାନ୍ତେ। ନ ସେଲ୍ଫ ଡିପେଣ୍ଡାନ୍ସ କମିଦେଲାଟି, ନିଜ ଉପରେ ନିଜେ ନିର୍ଭର କରି ବଞ୍ଚିବାର ଯେଉଁ ବାଟ ଗୁରୁ ତାକୁ ସେଇଠି ଦେଇଥିଲେ। ଏଇଟା ମହାଭାରତ ଆମକୁ ଶିକ୍ଷା ଦିଏ। ହେଲେ ପୁଅ ତମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ସେ ତମକୁ ଆଖି ଦେବେ। ଗୁରୁ ତ ଚାହିଁଥିଲେ ଆଖି ଦେଇପାରିଥାନ୍ତେ। ଅସାମାନ୍ୟ ଋଷି, ବିରାଟ ତପସ୍ୟାର ପ୍ରଭାବ, ସିଏ ତ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରେ ମୋ ଛାତ୍ରଟା ଏମିତି ହେଇଛି ଟିକେ ଆଖି ରିକ୍ୱେଷ୍ଟ କରିଦେଇଥାଏ। ସିଏ କାହିଁ ତାକୁ କହିଲେ ତୁ ପ୍ରାର୍ଥନା କରେ? ୟା ଭିତରେ କ'ଣ ରହସ୍ୟ ରହୁଛି? ନା ଆତ୍ମନିର୍ଭରଶୀଳତା। ଏକ ବିପତ୍ତି ସମୟରେ ନିଜ ଉପରେ ନିଜେ ନିର୍ଭରଶୀଳ ହୋଇ ସେ ସମସ୍ୟାର ସମାଧାନ କେମିତି କରି ଶିଖିବ ଜଣେ ଛାତ୍ର। ବୁଝିପାରୁଛୁ ନା ନାହିଁ? ଭବିଷ୍ୟତ ଜୀବନ। ସେଥିପାଇଁ ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଶ୍ୱିନୀ କୁମାର ଆସିଲେ ଗୋଟେ ପିଠାଟି ଦେବେ, ପିଠାଟିକି ଖା, ତମ ଆଖି ତମ ପାଇଯିବ। ନେଲା। ଅନନ୍ୟ ସେ ଗୁରୁ ଭକ୍ତି। କହିଲା ଗୁରୁଙ୍କୁ ନଦେଲେ ପିଠା ଖାଇବିନି। କାହିଁକି ନା ଗୁରୁ କହିଛନ୍ତି ଯେଉଁଠୁ ଯାହା ମିଳିବ ସେ ଜିନିଷ ମୋର। ଆପଣ ପିଠା ଟିକେ ଦେଲେ ଗୁରୁଙ୍କର ଏଇଟା ମୋର ନୁହଁ, ମୁଁ ଖାଇପାରିନି, ଗୁରୁଙ୍କୁ ଦେବି ତାପରେ ଖାଇବି। ତାଙ୍କର ଏଇ ଯେଉଁ ଗୁରୁ ଭକ୍ତି, ଅଶ୍ୱିନୀ କୁମାର ଦୁହେଁ ଏତେ ସନ୍ତୁଷ୍ଟ ହେଇଗଲେ, ତାଙ୍କୁ କହିଲେ ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁଯୁକ୍ତ ହୁଅ, ତୁମ ଆଖି ତୁମେ ଫେରି ପାଅ, ଆମେ ଦୁହେଁ ତୁମ ଉପରେ ସନ୍ତୁଷ୍ଟ। ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ଧ ଆଖି ଫିଟିଗଲା, ଆଖି ଫିଟିଗଲା। ଗୁରୁ କିନ୍ତୁ ପଳେଇଛନ୍ତି ଖସିକିରି।
ଫସିକିରି ଯାଇନାହାନ୍ତି। ସିଏ ନିଜକୁ ନିଜେ କେମିତି ରକ୍ଷା କରିପାରିବ, ସେ ଯେଉଁ ଆତ୍ମନିର୍ଭରଶୀଳତା ସେଇଟା କେମିତି ତାର ଆସିବ, ସେ କ୍ୱାଲିଟି ଏଇଟା ମୁଁ କହୁଛି। ମୁଁ ଚିନ୍ତା କରୁଛି ୟା ଭିତରେ ଏ ତଥ୍ୟଟା ରହିଛି। ତେଣୁ ସେଇଥିପାଇଁ ସେ ତାକୁ ଛାଡ଼ି ଦେଇକରି ପଳେଇଲେ। ଦେଖିବା ସେ କ'ଣ କରୁଛି, ନହେଲା ବେଳକୁ ଆମେ ଅଛୁ ଆଉ କ'ଣ, ବୁଝିଲେ ଟି। କିନ୍ତୁ ସିଏ ନିଜ ଉପରେ ନିଜେ ନିର୍ଭର କରି ଅଶ୍ୱିନୀକରଙ୍କୁ ସନ୍ତୁଷ୍ଟ କରିକିରି ଆଖି ପାଇଲା, ଆଶ୍ରମକୁ ଫେରିଲା। ଗୁରୁ କହିଲେ କ'ଣ ହେଲା ନା ଏମିତି ଏମିତି କଥା। ସେମାନେ ମୋତେ ଆଶୀର୍ବାଦ କଲେ, ଆଖି ଦେଲେ, ଆଉ କହିଲେ ଯେ ସବୁ ବେଦ ଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ବୁଝିଲା। ଯଦି କହିଲେ ଉପମନ୍ୟୁଙ୍କୁ ଗୁରୁ ମଧ୍ୟ ଆଶୀର୍ବାଦ କଲେ। କହିଲେ ଭବିଷ୍ୟତ ଜୀବନରେ ତମେ ଜଣେ ଅସାମାନ୍ୟ ଅସାଧାରଣ ପଣ୍ଡିତ ତମେ ହେବ, ବିରାଟ ବିଦ୍ୱାନ ତମେ ହେବ। ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ର ତମେ ଆୟତ୍ତ କରିବ, ଦଖଲ କରିପାରିବ। ଏବଂ ଗୁରୁଙ୍କ ଆଶୀର୍ବାଦରେ ସେ ବି ସେୟା ହେଲା। ତେଣୁ କହିବାର ଅର୍ଥ ହେଉଛି ଯେଉଁ ଗୁରୁଙ୍କ ଅନ୍ତର ଭିତରେ ଏପରି ଶ୍ରଦ୍ଧାଶୀଳ, ସ୍ନେହଶୀଳ, ଦୟାଶୀଳ, କୋମଳତାପୂର୍ଣ୍ଣ ଆଶୀର୍ବାଦ ଭରି ରହିଥିଲା, ସେ ଗୁରୁଙ୍କର ବାହ୍ୟ ରୂପଟା କ'ଣ ହେଇଥିଲା? ନଡ଼ିଆର ଉପର ଫଳପା ପରି କଠୋର ହେଇଥିଲା। କିନ୍ତୁ ସେ କଠୋରତାକୁ ଭେଦ କଲା କିଏ? ଉପମନ୍ୟୁ ଭେଦ କରିପାରେ। ସେ କଠୋରତାଟାକୁ ଭାଙ୍ଗିଦେଲା। ଭାଙ୍ଗି ଦେଇକି ତା ଭିତରେ ଯେଉଁ ଥିଲା ତାଙ୍କର ଯେଉଁ ଦୟା, ତାଙ୍କର ଯେଉଁ କରୁଣା, ସେ ଯେଉଁ ରସ, ନାରିକେଳ ରସ ପରି ତାକୁ ସେ ପାଇଲେ। ସଚ୍ଚନା ସାଧୁ ଲୋକମାନେ ସାଧାରଣତଃ ବାହାରକୁ ଦେଖାଯାଆନ୍ତି କଠୋର, କିନ୍ତୁ ନଡ଼ିଆର କଠିନ ଆବରଣ ତଳେ ସେମିତି ରହିଥାଏ କ'ଣ ମଧୁର ରସ। ସେହିପରି ତାଙ୍କ ହୃଦୟ ହେଉଛି ମଧୁରତା, କୋମଳତାପୂର୍ଣ୍ଣ। ଏଇଟା ହେଲା ସାଧୁ ଲୋକଙ୍କ କଥା। ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅନ୍ୟେ ବଦରିକାକାରା, ଅନ୍ୟେ ଅନ୍ୟ ବୋଇଲେ ଅନ୍ୟମାନେ, ବଦରିକାକାରା ବରକୋଳିର ଆକୃତି ଅନ୍ୟମାନଙ୍କର। ବରକୋଳିଟା ଯେମିତି ଦେଖିବା ପାଇଁ ଲାଲ ଟକଟକ ହେଇଥିବ, ନହେଲେ ହଳଦିଆ ହେଇଥିବ, ବୁଝିଲାଟି। ଏଡ଼େ ବଡ଼ କୋଳି ହେଇଥିବ, ଦେଖିଲେ ଜିଭରୁ ଲାଳ ବୋହି ପଡ଼ୁଥିବ। ବରକୋଳି କି ଉପର ଯେଉଁ କୋମଳ ଚୋପାଟି ଛଡ଼େଇଲା ପରେ ଭିତରେ ଏଡ଼ିକି ବଡ଼ କାଠ, ସେ କାଠକୁ ରଖନ୍ତୁ କ'ଣ, ବୁଝିଲାଟି। ଭିତରେ ଏଡ଼ିକି ବଡ଼ କାଠ, ଭିତରେ ରସ ନାହିଁ, ପଥ ନାହିଁ, କିଛି ନାହିଁ। କ'ଣ ବୁଝିପାରିଲ ନା? ବୁଝିପାରିଲି। ଖାଲି କଅଁଳିଆ ଚୋପାଟି ଉପରେ ଅଛି, ତା ତଳେ କ'ଣ ଟିକେ ପତଳା ରସ ରହିଛି, ଆଉ ତା ଭିତରେ ଗୋଟେ ଗୋଡ଼ି ଭଳିଆ ଏଡ଼ିକି କାଠ, ଛୋଟା ହେଉଛି ତାର ମଞ୍ଜି। ତେଣୁ ବରକୋଳିର ବାହାରଟି କ'ଣ, ଭିତରଟି କଠିନ। ତେଣୁ ସମାଜର ଯେଉଁ ଅନ୍ୟ ଲୋକମାନେ, ସାଧାରଣ ଲୋକମାନେ, ଏମାନଙ୍କର ହେଉଛି ବଚନ ମଧୁର, ତିଳକ ସରୁ। ଏମାନେ ବାହାରକୁ ଭାରି କୋମଳ ସ୍ୱଭାବ ଦେଖାଯାଆନ୍ତି, ବାହାରକୁ ଭାରି କଅଁଳିଆ ଜଣାପଡ଼ନ୍ତି। ତମେ ଭାବିବ ଆମର ହିତାକାଂକ୍ଷୀ, ବୁଝିଲାଟି, ଏବଂ ଆମ ପ୍ରତି ଏମାନଙ୍କର ବ୍ୟବହାର ଭଲ, ସେମାନେ କୋମଳ ସ୍ୱଭାବରୁ ଭାବିବ, କିନ୍ତୁ ତାଙ୍କ ହୃଦୟଟା ଟାଣ। ୟାମାନେ କେତେବେଳେ ତାଙ୍କ ହୃଦୟ ଦୟାରେ ତରଳିବ? ଟାଣ ବସ୍ତୁ କେବେ ତରଳେ ନାହିଁ। ତାଙ୍କ ହୃଦୟଟା ସେ ବରକୋଳି ମଞ୍ଜି ଭଳି, ଏଟା କଠିନ ଟାଣ। ସିଏ ଦୟା ଦ୍ରବୀଭୂତ ହବ ନାହିଁ, ସିଏ ତରଳିବ ନାହିଁ। ତମେ ଯେତେ ବାଧାରେ ପଡ଼, ଯେତେ ବିପଦରେ ଯାହା ବି ହଉ। ସେଇଥିପାଇଁ କୁହାଗଲା ସେ ନାରିକେଳ ସମାକାରା ଦୃଶ୍ୟନ୍ତେ ପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ବୁଝିଗଲା? କ'ଣ ବୁଝିଲ? ଆମର ଏଇ ଶ୍ଲୋକଠାରୁ କ'ଣ ବୁଝିଲେ? ଆମେ ସଜ୍ଜନ ମାନେ କି ପରି? ନଡ଼ିଆ ପରି। ନଡ଼ିଆ ପରି। କାହିଁକି ତାଙ୍କୁ ନଡ଼ିଆ ପରି କୁହାଗଲା? ତାଙ୍କ ହୃଦୟ ମିଠା, ବାହାର ଟାଣ ଥାଏ। ବାହାର ଟାଣ ଥାଏ, ଠିକ୍ ଅଛି। ଆଉ ଅନ୍ୟମାନେ? ବରକୋଳି ପରି। କାହିଁକି ତାଙ୍କୁ ବରକୋଳି ବୋଲି କୁହାଗଲା? ବାହାର ମିଠା, ଭିତର ଟାଣ। ବାହାର ମିଠା, ଭିତର ଟାଣ। ଏହା କହିବାର ଅର୍ଥ, ବାହାର ମିଠା ଭିତର ଟାଣ ବୋଲି କ'ଣ? ବାହାରେ ତୁମକୁ ଦେଖିବା ପାଇଁ, ତମ ଜାଣିବା ପାଇଁ ତୁମ ପ୍ରତି ସେମାନେ ଭଲ, ମଧୁର କୋମଳ ବ୍ୟବହାର କରୁଛନ୍ତି, କିନ୍ତୁ ତୁମର ଆପଦ ବିପଦ ସମୟରେ
ତାଙ୍କ ଭିତରଟା କଠିନ ଥିବ, ବରକୋଳି ଭଳିଆ ଟାଣ ଥିବ। ସାହାଯ୍ୟ ସହଯୋଗ ଦୟା ଇତ୍ୟାଦିର ମନୋବୃତ୍ତି ସେମାନଙ୍କ ନିକଟରେ ନଥାଏ। ବୁଝିପାରିଲେ ନା ବୁଝିପାରିଲେ? ଏଇଥିପାଇଁ ବରକୋଳି ବୋଲି କୁହାଯାଇଛି। ହେଲା, ଠିକ୍ ଅଛି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏମିତି ନୂଆ ଭିଡ଼ିଓ ଯଦି ଦେଖିବାର ଅଛି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜି ପାଇଁ ଏତିକି, ବାଏ।